ଗୋଟିଏ ନାରୀ ହିଁ କରିପାରେ ସବୁ ଅସମ୍ଭବକୁ ସମ୍ଭବ। ସେ ଘରେ ହେଉ କି ବାହାରେ, ସବୁଠି ନାରୀର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଖାଲି ସହର ନୁହେଁ ଆଜ୍ଞା, ଗ୍ରାମାଞ୍ଚଳରେ ବି ଆଜିର ମହିଳାମାନେ ନିଜକୁ ଆତ୍ମନିର୍ଭରଶୀଳ କରିବାକୁ ଲାଗି ପଡ଼ିଲେଣି। ଠିକ୍ ଏହିଭଳି କିଛି ମହତ୍ ଉଦ୍ଦେଶ୍ୟ ରଖି ପୁରୀ ଜିଲ୍ଲା ପିପିଲି ବ୍ଲକ କୌଶଲାଗଙ୍ଗ ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଗୁଆପୁର ଏବଂ ଧାନହରା ଗ୍ରାମାଞ୍ଚଳର ବେକାର ମହିଳା ଏବଂ ଯୁବତୀମାନଙ୍କୁ ନେଇ ଏକ ତିନିଦିନିଆ ଛତୁ ଚାଷ ସମ୍ପର୍କିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାହାଦ୍ୱାରା ଦଳିତ ଶ୍ରେଣୀର ମହିଳା ଏବଂ ଯୁବତୀମାନେ ଆଉ ଘରେ ନ ବସି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ବେଶ ଦୁଇ ପଇସା ରୋଜଗାର କରିପାରିବେ। ଏଥିରେ କେନ୍ଦ୍ରୀୟ ମଧୁର ଜଳ ଜୀବ ପାଳନ ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ସରୋଜ କୁମାର ସ୍ୱାଇଁ ଯୋଗଦେଇ ମହିଳା ଏବଂ ଯୁବତୀମାନଙ୍କୁ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାରୁ ସୁବିଧା ସୁଯୋଗ ନେବା ପାଇଁ କହିଥିଲେ। ଅପରପକ୍ଷେ ଗ୍ରାମୀଣ ମହିଳା ଓ ଯୁବତୀମାନଙ୍କର ବିକାଶ ହେବା ସହ ସେମାନେ ଆତ୍ମନିର୍ଭରଶୀଳ ହୋଇ ଗ୍ରାମୀଣ ଜୀବିକା ନିର୍ବାହକୁ ଦୃଢ଼ କରିପାରିବେ ବୋଲି କେଭିକେ ଖୋର୍ଦ୍ଧାର ମୁଖ୍ୟ ଅଧିକାରୀ ଡକ୍ଟର ଅଜୟ ଦାସ କହିଥିଲେ। ଅନୁସୂଚିତ ଜାତି ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ କାଷ୍ଟ କାଟାଗୋରିର 30 ଜଣ ମହିଳା ଏବଂ ଯୁବତୀ ସେମାନେ ଛତୁରୁ କିପରି ଆଚାର ଏବଂ ବଡ଼ି ପ୍ରସ୍ତୁତ ହୋଇପାରିବ ସେ ସମ୍ପର୍କରେ ତାଲିମ ନେବେ ଏବଂ ନିଜେ ଏଠାରୁ ତାଲିମ ନେଇ ଫେରିଯିବା ପରେ ଯେଉଁମାନେ ସେମାନଙ୍କ ଭିତରୁ ଛତୁ ଚାଷ କରୁଛନ୍ତି ସେମାନେ ଛତୁ ଆଚାର ଏବଂ ଛତୁ ବଡ଼ି ପ୍ରସ୍ତୁତ କରିକିରି କିପରି ଅଧିକା ଲାଭବାନ ହୋଇପାରିବେ ଆଜି ହେଉଛି ଏହି ପ୍ରଶିକ୍ଷଣର ମୂଳ ଲକ୍ଷ୍ୟ। ଆଜି ଆମେ ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଆମର ଅନୁସୂଚିତ ଜାତିର ଯେଉଁ ମହିଳାମାନେ ଅଛନ୍ତି ବାଲିପାଟଣା ବ୍ଲକର ଧାନହରା ଆଉ କୁଆପୁର ଗ୍ରାମରୁ ଆମ ଗଣରେ 30 ଜଣ ମହିଳା ଅଛନ୍ତି ଯେଉଁମାନଙ୍କୁ ଆମେ ପାଳ ଛତୁ କିପରି ଚାଷ କରାଯାଏ ଏବଂ ତା ବିଷୟରେ ମଧ୍ୟ ଟ୍ରେନିଂ ଦେଇଛୁ। ତା ଛଡ଼ା ଆମେ ପାଳ ଛତୁରୁ କିପରି ମୂଲ୍ୟବର୍ଦ୍ଧିତ ଖାଦ୍ୟ ପ୍ରସ୍ତୁତି କରିପାରିବେ ଏବଂ ସେ କରିକି ସେମାନେ କିପରି ଅଧିକରୁ ଅଧିକ ଲାଭବାନ ହୋଇପାରିବେ ସେ ବିଷୟରେ ମଧ୍ୟ ଆମେ ଏଠି ଟ୍ରେନିଂମାନଙ୍କୁ ପ୍ରାକ୍ଟିକାଲ କରିକି ଦେଖାଇଛୁ। ଆଜି କୃଷି ବିଜ୍ଞାନ କେନ୍ଦ୍ରର ଖୋର୍ଦ୍ଧା ତାଙ୍କର ସହାୟତାରେ ଆଜି ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଏଠି କରାହେଇଛି ଯେଉଁଥିରେ କି ଅନୁସୂଚିତ ମହିଳା ଜନଜାତି ଯେଉଁମାନେ ଅଛନ୍ତି ପାଖଆଖ ଗାଁରେ ଗୁଆପୁର ଆଉ ଆମର ବିଭିନ୍ନ ପାଖଆଖର ଗାଁରେ ସେ ଗାଁର ମହିଳାମାନଙ୍କୁ ଡକା ହେଇଥିଲା। ସେ ମହିଳାମାନଙ୍କୁ ଭାଲ୍ୟୁ ଆଡ଼ିସନ୍ କେମିତି ଛତୁ ଚାଷରେ କେମିତି ଭାଲ୍ୟୁ ଆଡ଼ିସନ୍ କରିବେ, ଛତୁ ଚାଷ କରିସାରିଲା ପରେ କେମିତି ଭାଲ୍ୟୁ ଆଡ଼ିସନ୍ କରିବେ, କେମିତି ତା'ର ମୂଲ୍ୟ ବୃଦ୍ଧି କରିବେ ସେ ବିଷୟରେ ତାଲିମ ଦିଆଯାଇଛି। ଏହି ଛତୁ ଚାଷ ପ୍ରଶିକ୍ଷଣରେ ପ୍ରଶିକ୍ଷିକାମାନେ ମହିଳା ଏବଂ ଯୁବତୀମାନଙ୍କୁ ଛତୁ ଚାଷ କିପରି କରାଯାଏ ସେ ସମ୍ପର୍କରେ କହିଥିଲେ। ବର୍ଷା ଖରା ହେଉ କି ଶୀତ, ପ୍ରତି ସମୟରେ ପାଳ ଛତୁ ଚାଷ କରାଯାଇପାରିବ। ଅଳ୍ପ ଜମିରେ ଏହାକୁ ଭଲ ଭାବରେ ଚାଷ କରାଯାଇ ଭଲ ଅମଳ କରାଯିବା ସହିତ ବେଶ ଦୁଇ ପଇସା ରୋଜଗାର କରାଯାଇପାରିବ। ତେବେ ଯେତେବେଳେ ଏହାର ବିକ୍ରିରେ ପ୍ରତିବନ୍ଧକ ସୃଷ୍ଟି ହେବ ସେତେବେଳେ ଏହି ଛତୁକୁ ନେଇ ବଡ଼ି ଏବଂ ଆଚାର କରାଯାଇପାରିବ। ତେବେ ବିରିରେ ଛତୁକୁ ମିଶାଯାଇ ବଡ଼ି ପ୍ରସ୍ତୁତ କରାଯାଉଥିବା ବେଳେ ଆଚାର ପାଇଁ ବିଶେଷ ପ୍ରକ୍ରିୟାକରଣ କରିବାକୁ ପଡ଼ିଥାଏ, ଯାହାକୁ କେଭିକେର ପ୍ରଶିକ୍ଷିକା ବୈଜ୍ଞାନିକମାନେ ମହିଳା ଏବଂ ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଛତୁ ବାଛିବାଠାରୁ ଆରମ୍ଭ କରି କରେଇ ରଖି ଏହାର ପ୍ରସ୍ତୁତ ପ୍ରଣାଳୀକୁ ତନ୍ନତନ୍ନ କରି ଦେଖାଇବା ସହିତ ବୁଝାଇଥିଲେ। ତେବେ ଏଠାରୁ ଶିକ୍ଷା ଗ୍ରହଣ କରି ସେମାନଙ୍କ ଗ୍ରାମର ଅନ୍ୟ ମହିଳାମାନଙ୍କୁ ଶିକ୍ଷା ପ୍ରଦାନ କରିବେ ବୋଲି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଗୁଆପୁର ଏବଂ ଧାନହରା ପଞ୍ଚାୟତର ମହିଳା ଏବଂ ଯୁବତୀମାନେ କହିଛନ୍ତି। ଆମେ ଆଗରୁ କିଛି ଦିନ ହେବ ଛତୁର ଟ୍ରେନିଂ ନେଇ ଛତୁ ଚାଷ କରୁଛୁ ଗ୍ରାମରେ କିଛି ମହିଳାମାନେ ମିଶିକିରି, ସେଥିରେ ଯାହା ଲାଭ ହେଉଛି ତାଠାରୁ ଆହୁରି ଅଧିକା ଲାଭ କରିବା ପାଇଁ ଆମେ କୃଷି ବିଭାଗ କେନ୍ଦ୍ରରୁ କେବିକିରୁ ଆସି ଟ୍ରେନିଂ ନେଉଛୁ ଯେ ଛତୁ ମାନେ ପାଳ ଛତୁର ଇନଭେଷ୍ଟିକେ ଅଧିକାରୁ ଅଧିକା ହେବା ପାଇଁକା। ତେଣୁକରି ଆମେ ଆଜି ଛତୁର ବଢ଼ି ଗୋଟେ କରିଲୁ, ଛତୁରେ ମିଠା ଆଚାର ଗୋଟେ ଆଉ ଛତୁରେ ଖଟା ଆଚାର ଗୋଟେ ତିଆରି କରିକି ପାଇଁ ଆମେ ଆଜି ପ୍ରସ୍ତୁତ ହୋଇଛୁ। ପ୍ରଥମେ କ'ଣ କଲୁ, ଆମେ ହେଉଛି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଳ୍ପ ନଡ଼ା କିଣିକିରି 2-3 ହଜାର ଟଙ୍କା ଭିତରେ ଛତୁ ଚାଷ ଆରମ୍ଭ କରିଥିଲୁ। ପ୍ରଥମେ ଆମେ ହେଉଛି 15-16 କିଲୋ ଛତୁ ବାହାର କରୁଥିଲୁ। ତାପରେ ଆମେ ଅଧିକରୁ କ'ଣ କଲୁ ନା ହେଉଛି 1-2 ଲକ୍ଷ ଟଙ୍କାର ନଡ଼ା ବି କିଣିବି ଛତୁ ଆମେ ଅମଳ କରିବାକୁ ଲାଗିଲୁ। ଦିନକୁ 2-3 କ୍ୱିଣ୍ଟାଲ ଛତୁ ବି ଆମେ ବାହାର କରିପାରୁଛୁ। ତାପରେ ଆମେ ଏଥିରେ ମଧ୍ୟ 8 ଲୋକଙ୍କୁ ବି କାମ ଦେଇପାରୁଛୁ। ସେ ଯେଉଁ 8 ଲୋକ କାମ କରୁଛନ୍ତି ସେ ବି ଆମ ଦ୍ୱାରା ହେଉଛି କିଛି ଉପକୃତ ହେଉଛନ୍ତି।
तापर एटी आसी कृषि विज्ञान केन्द्र आम हूँ कृषि विज्ञान केन्द्र आमको ट्रेनिंग देवाक जाइए आम जी हूँ करूँ ताठूँ आम अधिक अधिक ट्रेनिंग द्वारा आम अधिक उन्नति करें शिखिलु आज मैडम को मुझे डकई थे ये कृषि विज्ञान केन्द्र डकई थे छतु बड़ी करवा छतु खटा मीठा आचार करवा आउचि छतु जदि के बिक्री नई पार्टी नष्ट न कर छतु मैंने द्विगुण तो आम लाभ करूँ से विषय में आमको मैडम हम ज्ञान दे छतु चाष कर बड़ी एवं आचार प्रस्तुत करने निहाते शुणा को नुआ लगुले खावाक भारी स्वादिया एठारे शिक्षालाभ कर महिला एवं युवती मानू प्रशिक्षण रोजगार पंथा देखा निहाती पिपिलीरु दिवाकर षडंगी रिपोर्ट के न्यूज ओडिशा।